ไปว่าดูว่าสิเด็ดเออละชี้นะเออละเลือกนี่เด็กจะเด็ดแต่ว่าสิเด็ดแม็กซ์อยู่ประนุกาบินชนะนุกาวประแม็กซ์อยู่ประนุกาวันนี้สับสครีปอร์จันทร์วันที่ฟูลเดอร์วันที่ฟูลครอนเด็กคนนี้ฟูลบูเดอร์คันตุมาถุยติ๊กเกอร์เต้นได้ଏତେ ସବୁ ଷ୍ଟେସନାରୀ ରଖାହେଇଛି ବାବୁଙ୍କୁ ସବୁ ଗୋଟି ଗୋଟି ସଜା ହେଉଛି ଗେଟ୍ ଆଉ ତାଙ୍କର ଚେଞ୍ଜ କରାହେଉଛି ସେ ଲେଡ଼ିଜ୍ ପାଲଟି ଯାଇଛନ୍ତି ବୋଇନା ଜେଣ୍ଟସ୍ ପାଲଟି ଯାଇଛି ଦେଖନ୍ତୁ ମୋତେ ବି ଦିନେ ମୁଁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ଯାଇଛି କେତେ ଷ୍ଟେସନାରୀ ଜିନିଷ ସଜା ଏଇ ଦୀପ ଆଣିଛନ୍ତି ଭଲ ପାଇବା ଦୀପଟା ସେ ଜାଳିଛନ୍ତି ମନ୍ଦିରରେ ସେଥିପାଇଁ ଘର ଭିତରେ ଧରିକି ଧରିକି ପୂଜା କରୁଛନ୍ତି ଏଇଟା କ'ଣ ଦୀପାବଳି ତରଫରୁ ଆଉ ଦୀପ ଜାଳୁଛନ୍ତି ସେ ବୁଲେଇ ବୁଲେଇ ପୁରା ମଣିଷ ସହ ବୁଲି ଯାଉଛନ୍ତି ନିଜେ ବୁଲୁଛନ୍ତି ନିଆଁକୁ ଆରେ ପାଣି ଆଣରେ ଆରେ ପାଣି ଆଣରେ ମୋ ଉପାସରେ ଦୀପ ଜାଳୁ ହାତରେ ଦୀପ ଅଛି ଜଳୁଛି ବର୍ତ୍ତମାନ ସେଥିପାଇଁ ମୁଁ ବି ହସି ପକେଇଲିଣି ଆପଣଙ୍କୁ ବି ଭଲ ଲାଗିବ ହସିବେ ଟିକେ କେମିତି କହୁଛି ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ବାବୁକୁ ସେଟା କେମିତି ହେଇଛି ଆଉ କେମିତି ଲାଗୁଛି ସାଙ୍ଗସାଥି ମାନେ ଟିକେ ସେୟାର କରିବେ ସେ ମଜାକ ଭିଡ଼ିଓ ବନେଇଛନ୍ତି ମାନେ କମେଡ଼ି ଟାଇପ୍ କରିବେ ଆଉ ଯେତିକି ଆମ ଘର ଭିତରେ ଅଛି ସେତିକି ଆମେ ବନଉଛୁ ଭିଡ଼ିଓଟା ଟିକେ ଦେଖନ୍ତୁ ସେମିତି ମାନେ କେମିତି ଲାଗୁଛି ଆଉ ବାବୁଙ୍କର କେସି ବି ମଧ୍ୟ ଆସିଛି ସେ ଭିତରେ ଅଛି ଆଉ କେସି କିଣିକି ଆଣିଛନ୍ତି ଭିଡ଼ିଓ ବନେଇବା ପାଇଁ ବନଉଛନ୍ତି ବହୁତ କଷ୍ଟ କରୁଛନ୍ତି ଆଉ ଟିକେ ଭ୍ୟୁ ଭିଡ଼ୁ ହେବ ବୋଲି ଆଉ ଲାଇକ୍ ଭିଡ଼ୁ ଆଉ ଆଉ ଦେଖିବା ବାବୁଙ୍କର ଟେକ୍ନୋଲୋଜି ଟିକେ ଆଉ ଟିକେ ବାହାର କଲା ଆମେ ଟିକେ ଦେଖିବି ତମ ଜିନିଷ ଗୁଡ଼ା ଟିକେ ଷ୍ଟେସନାରୀ ସେ ରଖିଛନ୍ତି ଟାଣା କରି ସଜା ବଜା ହେବେ ବୋଲି ଆଉ ଏକଡ଼ା କିଲୋ ବି ରଖିଛନ୍ତି ମଣିଷକୁ ସେ କଙ୍କଡ଼ା ଭଳିଆ ଚାପିବା ପାଇଁ ଆପଣ ଗାଲରେ ଚାପିଯିବା ସାରିଲେଣି କ'ଣ ନାକରେ ଚାପିଦେଲେଣି କଙ୍କଡ଼ା ତାଙ୍କ ମୁହଁ ଯାକ ଖାଣି ଦେଇଛି ଆଉ ବାବୁଙ୍କର ମଙ୍ଗଳସୂତ୍ର ରାଜିଆ ସୁନାର ନା ରୂପାର ଏଇଟା କ'ଣ ଏଇଟା ପୁରା ଫ୍ଲିପକାର୍ଟରେ କ'ଣ ଅର୍ଡ଼ର କରିକି ଆସିଲେ ଗୋଟେ ପିସ୍ ଲଗେଇଥିଲେ ଆଉ ଗୋଟେ ପିସ୍ ତାଙ୍କର ରହିଯାଇଛି କେଉଁଠି ହଁ ଠିକ୍ ଅଛି ଏ ଆଖିରେ ଟିକେ କଳା ଲଗେଇବାରେ ଭୁଲି ଯାଇଥିଲି ଖାଲି ଟିକିଲିଟା ଲଗେଇଥିଲି ଟିକିଲିଟା କେମିତି ଲାଗୁଛି ସେ ବାପରେ ଗୋଟେ ସେ ଭିଡ଼ିଓ କରିବା ପାଇଁ କେତେ ଜିନିଷ ଘିନିକି ରଖିଛନ୍ତି ଆଉ ଭଲ ଭାବରେ ଏବେ ସଜେଇ ମଧ୍ୟ ହେଉଛନ୍ତି ଏ ଲେକବଡ଼ା ମାରି ହେଇନାହାନ୍ତି ପରେ ହଉ ଏତେ ଚାପନି ବେଶୀ ଚାପି ହେଇଯିବ ଇଏ ହେଇଯିବ ଇନଫେକ୍ସନ୍ ହେଇଯିବ ନହେଲେ ବହୁତ ଜିନିଷ ରଖିଛନ୍ତି ବାବୁ ଭିଡ଼ିଓ ବନେଇବା ପାଇଁ ବନାଉଛନ୍ତି କିଏ ବି ଏତେ ଜିନିଷ ମାନେ ଷ୍ଟେସନାରୀ ଜିନିଷ କେବେ ଭିଡ଼ିଓରେ ଆପଣଙ୍କୁ ଦେଖେଇନଥିଲେ ଆମେ ଦେଖେଇଦେଲୁ ସରି ଆମର ଭୁଲ ହେଇଗଲା ସାଙ୍ଗସାଥି ମାନେ ଟିକେ କ୍ଷମା କରିଦେବେ ଆଉ ତମ ଦୀପଟା କେତେ ଟଙ୍କା ପଇସା ନେଇଥିଲେ ଆଉ ଦେଖନ୍ତୁ ଏଇ ଦୀପଟା ଯେଉଁ ପାଣିରେ ଚାଲ ଦେଖନ୍ତୁ ଏଇଟା ପାଣିରେ ଚାଲୁଛି ପାଣି ଦେଲେ ଏଇ ଦୀପଟା ଜଳିବ ଆଉ ତାପରେ ହଁ ପାଣି ବି ନାହିଁ ଦୀପଟା ଜଳୁଛି ରାତିରେ ଭଲ ଦେଖାଯିବ ଦିନଟା ଏଇନା ଭଲ ଦେଖାଯାଉନି ଆମର ଲାଇଟ୍ ପାଇଁ ସମସ୍ତେ ଘରମାନେ ୟୁଜ୍ କରୁଛନ୍ତି ଦୀପାବଳି କି ଆଣନ୍ତୁ ତେଲରେ ୟୁଜ୍ କରୁଛନ୍ତି ତେଲରେ ନୁହେଁ ପାଣିରେ ୟୁଜ୍ କରିବା ପାଇଁ ଏଇଟା ହେଇଛି ତେଲରେ ୟୁଜ୍ କରୁଛନ୍ତି ରେସ୍ ତେଲରେ ହେଲେ ବର୍ତ୍ତମାନ ଆମେ ପାଣିରେ ୟୁଜ୍ କରିବୁ ଏଇଟାକୁ ଦେଖେଇବୁ ଆପଣଙ୍କୁ ଟିକେ ଆଉ ବର୍ତ୍ତମାନ ଦେଖନ୍ତୁ ପାଣି ନାହିଁ ତଥାପି ଜଳୁଛି ଟିକେ ଟିକେ ଜଳୁଛି ପାଣି ବର୍ତ୍ତମାନ ଆପଣ ଦେଖନ୍ତୁ ଢାଳିର ଟିକେ ପାଣି ଦୀପାବଳି କି ଆମର ଏଇଟା ଆସିଛି ପାଞ୍ଚଟା ଦୀପ ଅଣା ହେଇଥିଲା ରୁହ ଟିକେ ଏ ବର୍ତ୍ତମାନ ସବୁ ଲିଭି ଯାଇଛି ବାବୁ ଲଗେଇବେ ଆମେ ଦେଖିବା ତମେ ଆଉ ଦେଖନ୍ତୁ ଲିଭି ଯାଇଛି ଲାଇଟ୍ରେ ଏଇନା ପାଣିରେ
ବାବୁ ଲଗେଇବେ, ତମେ ଟିକେ ଦେଖିବେ କେମିତି ଲାଗୁଛି ଆମର ଏଇ ଦୀପ ପାଞ୍ଚଟା ଦେଖନ୍ତୁ। ବାପରେ ଦେଖ ପାଣି ଦେଲା ମାତ୍ରେ ଜଳୁଛି, ପାଣିରେ ଜଳିବ ଏ ଦୀପ ଦେଖନ୍ତୁ। ପାଣି ଦେଲେ ବାବୁ ଜଳିଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ। ଆମେ ଯାତ୍ରାରୁ ଆଣିଥିଲୁ ଦେଖନ୍ତୁ କେମିତି ଜଳୁଛି। ଦୀପାବଳି ପାଇଁ ଆଣିଛୁ, ପାଞ୍ଚଟା ସରିଯାଇଥିଲା ସେଥିପାଇଁ ପାଞ୍ଚଟା ପିସ୍ ଥିଲା, ପାଞ୍ଚଟା ପିସ୍ ଆଣିଥିଲୁ ଦେଖନ୍ତୁ। ବାବୁ ପାଣି ସବୁଗୁଡ଼ାକରେ ଫୁଲ୍ କରିଦେଇଛନ୍ତି ଦେଖନ୍ତୁ କେମିତି ଜଳୁଛି। କ୍ୟାମେରାରେ ଏକ ବନ୍ଦ କରିଦେଲି ଦେଖନ୍ତୁ କେମିତି ଜଳୁଛି ଦେଖନ୍ତୁ। ପାଣି ବି ଏଇ ବୋତଲରେ ଦିଆହେଇଛି ଦେଖନ୍ତୁ। ମୁଁ ପାଣି ପାଣି ଆମକୁ ବହୁତ ସୁସ୍ଥ ହୋଇଗଲା ସେମାନେ ଶିଖୁଛନ୍ତି ଦେଖନ୍ତୁ। ଦୀପ ପାଞ୍ଚଟା କେମିତି ପାଣି ଦିଆହେଇଛି ଦେଖନ୍ତୁ, ପାଣିରେ ଦୀପ ଜଳୁଛି, ତେଲ ବଦଳରେ ଏବେ ପାଣିରେ ଦୀପ ଜଳିଲାଣି, କେମିତିଆ ଇଏ ବାହାରିଲାଣି ଦେଖନ୍ତୁ। ଦୀପ ପାଞ୍ଚଟା କେମିତି ଜଳୁଛି, ଇଏ ହେଉଛି ଦୀପାବଳି ପାଇଁ ଆମର ଆଣା ହେଇଛି, ଆମେ ଦୀପ ଜାଳିବା ବୋଲି ତେଲ ବି ଖର୍ଚ୍ଚ ହବନି। ପାଣି ଢାଳିବେ, ଆମେ ବି ଟ୍ରାଏ କରିକି ଆଣିଛୁ, ପାଞ୍ଚଟା ସରିଯାଇଥିଲେ, ଗୋଟେ ଦିନ ଜଳୁଛୁ, ପୁରା ରାତି କୁଆ ବି ଜଳୁଛି, ଖାଲି ଲାଗୁଛି ପାଣି ଢାଳିଦେଲେ ବି ମଧ୍ୟ ନିଶ୍ଚୟ ଜାଳିବ ଜଳିବ ଏଇନା ପାଣି ଢାଳିଦେଲେ ତଥାପି ଦେଖ କମ୍ କମ୍ ବି ଜଳୁଛି, ପାଣି ଢାଳିଦେଇଛି ତଥାପି ଜଳୁଛି। ଶୋଇଗଲି ବି ଚଳୁଛି ପାଇବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ କମେଣ୍ଟ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯେତିକି ମୁଁ ଭଲ ଭଲ କମେଣ୍ଟ ଆସିବ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବି। ଆଜି ପାଇଁ ଏତିକି ବ୍ଲଗ୍ ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଏ ଦୀପ ଆପଣ କିଣନ୍ତୁ, ଆଉ ଆପଣଙ୍କର କିଛି ପଇସା ବଞ୍ଚନ୍ତୁ ଏଥିରୁ। ଏହି ଦୀପର କିଛି ଫର୍ମୁଲା ଆପଣଙ୍କୁ ଶିଖିବାକୁ ମିଳିଲା, ଆପଣମାନେ ଏମିତି ଦୀପ କିଣନ୍ତୁ, ପଇସା ବଞ୍ଚାନ୍ତୁ। ଆଉ ସେନ୍ସର୍ ଫିଟିଂ ଦୀପ ଏହାକୁ କୁହାଯାଏ, ଏଇଟାକୁ ମଗନ୍ତୁ ଆଣନ୍ତୁ, ଆଉ ଘରମାନେ ଦୀପାବଳି ବି ଲଗନ୍ତୁ, ରାତି ସାରା ଚଳିବ, କିଛି ଅସୁବିଧା ହେବନି। ଆମେ ବି ମଧ୍ୟ ଜାଳିବୁ, ଅଲଗା ଦୀପ ବି ଲଗେଇବୁ, ନାଇଟ୍ ବି